ନମସ୍କାର, ମୁଁ ଅସୀମା ପଣ୍ଡା। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି କାଲି, ଗତକାଲି ରାତିଠାରୁ ଯେଉଁ ନ୍ୟୁଜ୍ ଭାଇରାଲ ହେଉଛି କି ମୋର ଆକ୍ସିଡେଣ୍ଟ ହେଇଛି, ମେଜର ଇସ୍ୟୁଜ୍ ହେଇଛି କି ମୁଁ ମରିଯାଇଛି କିମ୍ବା ଏମିତି କିଛି, ଆକ୍ଚୁଆଲି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ମୁଁ ପୁରା ସୁସ୍ଥ ଅଛି, ମୁଁ ଘରେ ବସିଛି। ଆକ୍ସିଡେଣ୍ଟ ଆକ୍ଚୁଆଲି ମୋ ଭାଇର ହେଇଛି, ମୁଁ କାରରେ ନଥିଲି। କାଲି ରାତିରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି, ମୋ ଭାଇର ଖାଲି ହାତଟା ଭାଙ୍ଗିଛି। ଆକ୍ସିଡେଣ୍ଟଟା ଆଜ୍ଞା ମାନେ କେବେ କାହାକୁ କହିକି ହୁଏନି। Accident is always accidental. ଦୁର୍ଘଟଣା ମାନେ ଏମିତି ଜଣେଇକି ଆସେନି, ଦୁର୍ଘଟଣା ହେଇଯାଏ, ଦୁର୍ଘଟଣା ଘଟିଯାଏ। ଗତକାଲି ରାତିରେ ମୋ ଭାଇ ତା ଅଫିସରୁ ଫେରିଲା ବେଳେ ତାର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରକ୍ ସାଙ୍ଗରେ ତା ଗାଡି ମାଡ଼ ହେଇଛି ଆଉ ତାର ହାତଟା ଭାଙ୍ଗି ଯାଇଛି। ଆଉ ସେଇଟା ସେମିତି ମାନେ ଓଡ଼ିଶାରେ ବହୁତ କିଛି ହଉଛି, କେତେ ଆକ୍ସିଡେଣ୍ଟ ହଉଛି। ଆପଣମାନେ ଏମିତି ତ କୌଣସି ଅପପ୍ରଚାର ମୁଁ କୋଉଠି ଦେଖୁନି। ତ କଣ ହେଲା ଯଦି ମୋ ଭାଇର ଆକ୍ସିଡେଣ୍ଟ ହେଲା? ଆପଣ କାହିଁକି ଅସୀମା ପଣ୍ଡା ମରିଗଲେ, ଅସୀମା ପଣ୍ଡାଙ୍କର ଏଇଟା ହେଇଗଲା, ସଡ଼କ ଦୁର୍ଘଟଣାରେ, ବେପରୁଆ ଗାଡି ଚାଳନା, ଏଇଟା ସବୁ କଣ? କୌଣସି ଏଷ୍ଟାବ୍ଲିଶଡ ମିଡିଆ ହାଉସ କିମ୍ବା ମାନେ କୋଉଠି ଆପଣ ସେମିତିଆ ନ୍ୟୁଜ ଦେଖିବେନି। କୋଉ ବଡ ବଡ ସଂସ୍ଥାରେ ଆପଣ ଦେଖିବେନି, ଯୋଉମାନେ ଆକ୍ଚୁଆଲି ମିଡିଆ ହାଉସ। ଯୋଉମାନେ ଏଇ ଯୋଉ ଛୋଟ ମୋଟ Facebook, fake Facebook page, fake website, fake ଯୋଉ ୟୁଟ୍ୟୁବ ଚ୍ୟାନେଲ, ଏଇ ସବୁର ଭିଡିଓ ଆଜ୍ଞା ମତେ ଅତିଷ୍ଠ କରିସାରିଲାଣି। ମତେ ମୋ ପରିବାରକୁ ବର୍ତ୍ତମାନ କଷ୍ଟ ଗୋଟେ ପଡିଛି, ଗୋଟେ ଖରାପ ସମୟ ପଡିଛି। ଆପଣମାନେ ମତେ ସହଯୋଗ କରନ୍ତୁ, କିନ୍ତୁ ଏମିତି ମାନେ ଆପଣ ଏଇ ଯୋଉଟା କାମ କରୁଛନ୍ତି, ଏଇଟା ଗୋଟେ ବହୁତ ଡିସାପଏଣ୍ଟିଂ। ମତେ ବହୁତ ଡିଷ୍ଟ୍ରେସ୍ ଭିତରକୁ ଟାଣୁଛି ଏ ସବୁ ଜିନିଷ। ଆପଣମାନଙ୍କର ଭଲ ପାଇବା ଅଛି ମୁଁ ଜାଣୁଛି, କିନ୍ତୁ ଦୟାକରି ଏ ଫେକ୍ ନ୍ୟୁଜ ମାନଙ୍କଠୁ ଦୂରରେ ରୁହନ୍ତୁ। ଆଉ ଫେକ୍ ନ୍ୟୁଜ ଯୋଉମାନେ ଛାଡୁଛନ୍ତି, ତାଙ୍କମାନଙ୍କ ମାନେ ଆପଣମାନେ ହିଁ ସେମାନଙ୍କୁ ବ୍ଲକ୍ କରନ୍ତୁ। ଆପଣମାନେ ସେମାନଙ୍କୁ ଜବାବ ଦିଅନ୍ତୁ କି କାହା ପର୍ସନାଲ ଲାଇଫ ଭିତରେ ଏତେ ବି ମୁଣ୍ଡ ପୁରେଇକି କାହାକୁ ଏମିତି ମାନେ ହାରାସ ନ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ମତେ ଭଲ ପାଆନ୍ତି। ଆଉ ଯୋଉମାନେ ସବୁ ମୋ ନାଁରେ ଫେକ୍ ନ୍ୟୁଜ ବାହାର କରୁଛନ୍ତି, ପ୍ଲିଜ ବି ଆୱେର ଅଫ୍। ମୁଁ ଏଇ ସମୟରେ ମୁଁ ନିହାତି ମାନେ କିଛି ଗୋଟେ ମେଜର ମାନେ ଆକ୍ସନ ନେବି ଆପଣମାନଙ୍କର ଏଗେନଷ୍ଟରେ, ଯଦି ଆପଣ ଏସବୁ ମାନେ କରିବା ବନ୍ଦ ନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।